ରାଜୁ ଘର ଛାଡ଼ି ଯିବା ପରେ ମାଉସୀ ତ ବାୟାଣୀ ପ୍ରାୟ ହୋଇଗଲା। ଓ କୁଆଡ଼େ ବା ସେ ସ୍ତ୍ରୀ ଲୋକଟା ଖୋଜିବ? କୁଆଡ଼େ ଗଲା ରାଜୁ? ପୁଅ, ତମେ ମୋ ରାଜୁକୁ ଦେଖିଛ କି? କାହିଁ ମୁଁ 2 ଦିନ ହେଲାଣି କୁଆଡ଼େ ଗଲାଣି ମୁଁ ପାଉନି। କ'ଣ ହେଲା ମାଉସୀ? ରାଜୁ ଘରେ ନାହିଁ? ମୁଁ ତ ସେ 3-4 ଦିନ ତଳେ ତାକୁ ଦେଖିଥିଲି। ଆଉ ମେଲନ ପଡ଼ିଆରେ ସିଏ ବସିଥିଲା। ହଉ ମାଉସୀ, ମୁଁ ହାଟକୁ ଯାଉଛି, ସିଆଡ଼େ ବି ଦେଖେ କୁଆଡ଼େ ଗଲା ରାଜୁ। ଆଲୋ ଚମ୍ପା, ତୁ ତ ହାଟକୁ ଯାଉଛୁ, ଗାଁ ଗାଁ ବୁଲିକି ମାଛ ବେପାର କରୁଛୁ। ତୁ ମୋ ରାଜୁକୁ ଯଦି କୋଉଠି ଦେଖିବୁ ମତେ କହିବୁ। ହଁ ମୋ ରମ୍ବା ଦେଇ, ଏକଥା କ'ଣ ପଚାରି କହୁଛି? ଆମ ରାଜୁ ପୁଅକୁ କୋଉଠି ଦେଖିଲେ ପାଇଲେ ମୁଁ ସୀତା ତତେ ଆସି କହିବି ନା। ମାଉସୀର ମନେ ପଡ଼ିଲା, ଛୁଆମାନେ ଘରେ ଏକୁଟିଆ ଅଛନ୍ତି, ଆଉ ଭୋକରେ କାନ୍ଦୁଥିବେ। ମୁଁ ଆଉ ତାକୁ ଖୋଜିକି ପାଉନି। ସେ ଯଦି ଆସିବାର ଥିବ ନିଜେ ନିଜେ ଆସିବ। ଦୁଃଖ କଷ୍ଟରେ ଏମିତି କେତେ ଦିନ ବିତିଗଲା। ଛୁଆ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ରମ୍ଭା ମାଉସୀ ଛୁଆ 2 ଜଣଙ୍କୁ ସ୍କୁଲକୁ ଛାଡ଼ି ଦେଇ ବିଲକୁ ପଳାଏ କାମ କରିବାକୁ। ଖରା ବରଷକୁ ଖାତିର ନ କରି ସେ 2 ଛୁଆଙ୍କୁ କିପରି ବଡ଼ କରିବ ଓ ତାଙ୍କୁ ପାଠ ପଢ଼ାଇବ ସେହି ଚିନ୍ତାରେ ଲାଗିଥାଏ। ଏବେ ପିଲାମାନେ ବଡ଼ ହୋଇଗଲେଣି। ରମ୍ଭା ମାଉସୀ ଛୁଆ 2 ଜଣଙ୍କ ନାଁ ଦେଇଥିଲା ରମେଶ ଓ ଉମେଶ। ରମେଶ ଉମେଶଙ୍କର ପାଠପଢ଼ା ସରିଲାଣି। ରମେଶ ଉମେଶ ଏବେ ବିଲବାଡ଼ିର ଦାୟିତ୍ୱ ନେଇଛନ୍ତି। ରମ୍ଭା ମାଉସୀ ଆଉ ପୂର୍ବ ପରି ବିଲରେ କାମ କରୁନି। ଦିନେ ବାଟରେ ଯାଉଥିବା ବେଳେ ସେମାନେ ପଡ଼ୋଶୀ ଘରର ମାଉସୀଙ୍କ ପୁଅ କେଳୁ ଭାଇକୁ ଦେଖିଲେ। ଆଉ ପଚାରିଲେ, ଆରେ କେଳୁ ଭାଇ, ତୁ କୁଆଡ଼େ ଯାଉଛୁ? ଆରେ ତମେ କ'ଣ ଜାଣିନ? ମୁଁ ପରା ମୋ ସ୍ତ୍ରୀକୁ ଆଣିବାକୁ ମୋ ଶ୍ୱଶୁର ଘରକୁ ଯାଉଛି। ଆରେ ଶ୍ୱଶୁର ଘର, ତମେ ବାହା କେବେ ହେଲ? ଆରେ ମୋ ବାହାଘର ଛୁଆବେଳୁ ହୋଇଯାଇଥିଲା। ଆରେ କେଳୁ ଭାଇର ତ ବାହାଘର ସରିଛି, ହେଲେ ଆମର ବାହାଘର କେତେବେଳେ ହେଇଥିଲା? ସେ କଥା ଜେଜେମା ଜାଣିଥିବ। ଭାଇ ଏଥର ବୁଝିପାଇଲୁ, ଆମ ବାହାଘର ବି ଛୁଆବେଳା ହେଇଥିବ, ଆଉ ଜେଜେମା ଆମଠାରୁ ଲୁଚେଇକି ରଖିଛି। ଚାଲ ତାକୁ ପଚାରିବା। ଆରେ ଆଗରେ ତ ସକୁନି ଅଜା ବସିଛନ୍ତି, ଚାଲେ ତାଙ୍କୁ ପଚାରିବା। ଅଜା, ତମକୁ ଗୋଟେ କଥା ପଚାରିବୁ। ତମେ ଏ କଥା ତ ନିହାତି ଜାଣିଥିବ। ହଉ ପଚାରେ, କ'ଣ ପଚାର? ଅଜା, ତମେ କ'ଣ ଜାଣିଛ ଆମର କେତେବେଳେ ଛୋଟବେଳେ ବାହାଘର ହୋଇଥିଲା, ଆଉ ଆମ ସ୍ତ୍ରୀମାନେ କୋଉଠି ଅଛନ୍ତି? ଛି ଛି ଛି, ତମର ପୁଣି ଛୋଟବେଳେ ବାହାଘର ହବ? କିଏ କହିଲା ତାକୁ? ରମ୍ଭା ବୁଢ଼ୀ ତ ତୋ ବୋପାକୁ ଚାକର ଭଳିଆ ଖଟଉଥିଲା। ଏହା ସହି ନ ପାରି ତୋ ମା ଘର ଛାଡ଼ି ଚାଲିଗଲା ଓ ମନ ଦୁଃଖରେ ତୋ ବାପା ବି ଚାଲିଗଲା। ଏହା ଶୁଣି ରମେଶ ଓ ଉମେଶଙ୍କ ମନ ଭାରି ଦୁଃଖ ହୋଇଗଲା। ସେମାନେ କହିଲେ, ଅଜା, ସତରେ କ'ଣ ମୋ ଜେଜେମା ଏଇଆ କରିଥିଲା? ମୋ ବାପା ମାଙ୍କୁ ଏତେ ଦୁଃଖ ଦଉଥିଲା? ତମେ ତ ମିଛ ଭାବିବ। ଯା ପଚାରେ, ସିଏ ତ ନିଜ ଜେଜେମା ନା ତମକୁ ପାରିଛି? ରମେଶ ଉମେଶ ସେଠାରୁ ଧାଇଁ ଧାଇଁ ତା ଜେଜେମା ପାଖକୁ ଚାଲିଗଲେ। ଶକୁନି ବୁଢ଼ା ମୁରୁକି ହସି ଦେଇ କହିଲା, ହେ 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 ହେ, ମୋ ନାଁ ହଉଛି ଶକୁନି। ଯାଅ, ରମ୍ଭା ବୁଢ଼ୀ ଏବେ ପାନେ ପା। ତତେ ଯେତେବେଳେ କହୁଥିଲି ମତେ ବାହା ହେଇକି ଭଲରେ ରହିବାକୁ, ତୁ ସେତେବେଳେ ମୋ କଥା ଶୁଣିଲୁ ନାହିଁ ନା। ଏବେ ଭୋଗ। ରମ୍ଭା ମାଉସୀ ଏବେ ବୁଢ଼ୀ ହେଇଗଲାଣି, ଆଉ ସେ କାମ ପାଇଟିକୁ ପାରୁନାହିଁ। ସେ ଘରେ ରହି ଯାହା ରୋଷେଇବାସ କରେ। ରମେଶ ଉମେଶ ରମ୍ଭା ମାଉସୀ ପାଖରେ ଆସି ପହଞ୍ଚିଲେ ଆଉ ପଚାରିଲେ, ମାଲୋ ମା, ଆମ 2 ଜଣଙ୍କ ସ୍ତ୍ରୀ କୋଉଠି ଅଛି? ଆଉ ତୁ ଛୁଆବେଳେ ଆମକୁ କୋଉଠି ବାହାଘର କରିଥିଲୁ? କ'ଣ ହେଲା? ତମ 2 ଜଣଙ୍କର ସ୍ତ୍ରୀ କୋଉଠୁ ଆସିବ? ଆରେ ତମେ 2 ଜଣ ତ ଛୋଟବେଳେ ବି ବାହା ହେଇନ, ସ୍ତ୍ରୀ କୋଉଠୁ ଆସିବ? ଏ ବୁଢ଼ୀ, ତୁ ଏ କଥା କାହିଁକି ଆମଠୁ ଲୁଚେଇଛୁ? ଆମ ସ୍ତ୍ରୀ ଅଛି, ତୁ ଆମକୁ ମିଛ କହୁଛୁ। ଆମକୁ ଜଣା ଅଛି
ଯେ ଶ୍ୱଶୁର ଘରେ ସ୍ତ୍ରୀ ଥାଏ ବୋଲି। ଆମ ଶ୍ୱଶୁର ଘର କୋଉଠି ଭଲରେ ଭଲରେ କହିଦେ, ନହେଲେ ତତେ ଆମେ ଛାଡ଼ିବୁନି। ଆରେ ମୋର ଧନ ଦୁଇଟା, ତମେ ବୁଝୁନ କାହିଁକି? ତମର ଯଦି ଛୋଟବେଳେ ବାହାଘର ହୋଇନାହିଁ, ତାହେଲେ ତମ ସ୍ତ୍ରୀ କୋଉଠୁ ଆସିବ ଆଉ ତମ ଶ୍ୱଶୁର କୋଉଠୁ ଆସିବ? ମୁଁ ତମ ବାହାଘର କରିବି। ଏ ବୁଢ଼ୀ, ତୁ ମିଛ କହୁଛୁ। ତୁ ଆମ ନିଜ ଜେଜେମା ନୁହଁ। ତୁ ଆମ ବାପାକୁ ଚାକର ଭଳିଆ ଖଟାଇଲୁ ବୋଲି ମୋ ବାପା ମା 2 ଜଣ ଘର ଛାଡ଼ି ଚାଲିଗଲେ। ଆରେ ପିଲାମାନେ, ତମକୁ ଏ ଭୁଲ କଥା କିଏ କହିଲା? ତମେ କ'ଣ ଜାଣିନ? ଯିଏ ତମକୁ ବି କହିଲା ତାକୁ ପଚାରିବ। ମୁଁ ତମକୁ ନିଜ ମା ଠାରୁ ବି ଅଧିକ କରିଛି। ହେ ଭଗବାନ, ଶେଷରେ ମୋତେ ଏଇଆ ଶୁଣିବାର ଥିଲା। ଏତେ କରି କରି ଏ ବୁଢ଼ୀ, ଏସବୁ କଥା ମିଛ। ତୁ ଆମ ଘରୁ ବାହାରେ ଯା। ତୁ ତୋର ଏଠୁ ଘର ଛାଡ଼ି ପଳା।